ତାଣ୍ଡବ କରିବ, ଏହାର ସଠିକ୍ ପୂର୍ବାନୁମାନ ହୋଇପାରିନଥିଲେ ମଧ୍ୟ ଘୂର୍ଣ୍ଣିଝଡ଼କୁ ନେଇ ଜଳେଶ୍ୱରବାସୀ ଭୟଭୀତ। ବାରମ୍ବାର ଏହି ସମୟରେ ଘୂର୍ଣ୍ଣିଝଡ଼ର ତାଣ୍ଡବ ବାଲେଶ୍ୱର ଜିଲ୍ଲାର ଧନଜୀବନ ନଷ୍ଟ କରିଥିବା ବେଳେ ଗତକାଲି ଜଳେଶ୍ୱର ବ୍ଲକର ଅନେକ ପଞ୍ଚାୟତର ଲୋକମାନେ ଭୟଭୀତ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ଜଳେଶ୍ୱର ବ୍ଲକରୁ ଦେଖିବା ସ୍ୱତନ୍ତ୍ର ରିପୋର୍ଟ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକରେ ଗତ କିଛି ଦିନ ଧରି ଅଦିନିଆ ବର୍ଷା ସହ କୁଆପଥର ମାଡ଼ ଲାଗି ରହିଛି। ଗତକାଲି ଦିନ ସମୟରେ ବର୍ଷା ଓ କୁଆପଥର ମାଡ଼ ସହିତ ଅଚାନକ ଘୂର୍ଣ୍ଣିଝଡ଼ ମାଡ଼ି ଆସିଥିଲା। ଲୋକେ ବୁଝିବା ବେଳକୁ ଅନେକ ଘର, ବଡ଼ ବଡ଼ ଗଛ ସବୁ ଭାଙ୍ଗି ଯାଇଛି। ବ୍ଲକର କୁଟସାହି, ପାଇକସିଦା, ବର୍ତ୍ତନା ଓ ଆରୁହା ପଞ୍ଚାୟତର ଅଳ୍ପ ସମୟରେ ପଶ୍ଚିମା ଝଡ଼ର ପ୍ରଭାବରେ ଅନେକ କଚ୍ଚା ଘର, ବଡ଼ ବଡ଼ ଗଛ ସବୁ ଭାଙ୍ଗି ନଷ୍ଟ ହୋଇଯାଇଥିବା ବେଳେ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବିଭିନ୍ନ ସ୍ୱେଚ୍ଛାସେବୀ ସଂସ୍ଥା ଓ ଦମକଳ ବାହିନୀ ପକ୍ଷରୁ ରାସ୍ତା ଉପରେ ପଡ଼ିଥିବା ଗଛକୁ କାଟି ସଫା କରାଯାଉଛି। ତହସିଲ ପ୍ରଶାସନ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ତେବେ ଶତାଧିକ ଘରର ଚାଳ ଉଡ଼ିଯାଇଥିବା ବେଳେ ଅନେକ ବଡ଼ ବଡ଼ ଗଛ ଏବେ ବି ରାସ୍ତାରେ ପଡ଼ି ରହିଛି। କୋଟସାହି ପଞ୍ଚାୟତରେ ସର୍ବାଧିକ କ୍ଷୟକ୍ଷତି ହୋଇଥିବା ବେଳେ ନିର୍ବାଚିତ ପ୍ରତିନିଧିଙ୍କ ସହ ତହସିଲ ପ୍ରଶାସନ ଘରକୁ ଘର ଯାଇ କ୍ଷୟକ୍ଷତି ସମ୍ପର୍କରେ ତଦନ୍ତ ଜାରି ରଖିଛନ୍ତି। 2ଟାର ପବନ ହେଲା, ତେଣୁ ଶିଳପଥର ହେଲା। ଆଉ ଆଜି ଆସିକି ବର୍ଜ ଭାଇ ଆସିଲେ, ଆଉ ତହସିଲଦାର ଆସିଲେ, ଆର ଆସିଲେ, ତେଣୁ ସେମାନେ ଦେଖିକି ଯାଉଛନ୍ତି। ଅପରାହ୍ନ 2ଟା ବେଳେ ହଠାତ୍ ସୁବର୍ଣ୍ଣରେଖା ନଦୀରୁ ଗୋଟେ ଝଡ଼ ଉଠି ପ୍ରବଳ ବାତ୍ୟା ଏବଂ ବର୍ଷା ଶିଳ ସହ ମୋର ଘର ଉପରେ ନଡ଼ିଆ ଗଛଟି ଭାଙ୍ଗି ଅଧାରେ ରହି ପଡ଼ିଯାଇଛି, ଯାହାକି ଘର ନଷ୍ଟ ହୋଇଯାଇଛି। ତେବେ ପ୍ରଶାସନ ପକ୍ଷରୁ ଘୂର୍ଣ୍ଣିଝଡ଼ ଅଞ୍ଚଳରେ ତୁରନ୍ତ କ୍ଷୟକ୍ଷତିର ଆକଳନ କରିବାକୁ ନିଜେ ତହସିଲଦାରଙ୍କ ସହ ସମସ୍ତ ଆର୍ଆଇ, ଅମିନ କ୍ଷତିଗ୍ରସ୍ତ ଅଞ୍ଚଳରେ ଘରକୁ ଘର ବୁଲି କ୍ଷୟକ୍ଷତିର ଆକଳନ କରୁଥିବା ବେଳେ ଏଗ୍ରିକଲଚରାଲ ଏବଂ ହର୍ଟିକଲଚରାଲ ବିଭାଗ ପକ୍ଷରୁ ତଦନ୍ତ ଜାରି ରହିଛି ଏବଂ ସନ୍ଧ୍ୟା ସୁଦ୍ଧା ସମସ୍ତ ରିପୋର୍ଟକୁ ଆଧାର କରି ସରକାରୀ ରିଲିଫ କୋଡ୍ ଅନୁସାରେ କ୍ଷତିପୂରଣ ଯୋଗାଇ ଦିଆଯିବ ବୋଲି କହିଛନ୍ତି ତହସିଲଦାର। ତେବେ ସମାଜସେବୀମାନେ ମଧ୍ୟ ଘରକୁ ଘର ବୁଲି ସହାୟତା କରୁଥିବା ବେଳେ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି। ଶାସନ ପାଖରୁ ଖବର ଆସିଲା ପରେ ଆମେ ସାଙ୍ଗେ ସାଙ୍ଗେ ଏନୁମରେସନ୍ ଆରମ୍ଭ କରିଦେଇଛୁ। କେଉଁଠି କେତେ କ୍ଷୟକ୍ଷତି ହେଇଛି ସେ ବିଷୟରେ ଯାଞ୍ଚ ବର୍ତ୍ତମାନ ଚାଲିଛି। ଯାଞ୍ଚ ହେଲା ପରେ ଫାଇନାଲ ରିପୋର୍ଟ। 5-6 ଗୋଟି ଗାଁକୁ ହଠାତ୍ ଅଳ୍ପ ସମୟ ଭିତରେ ଏଭଳି ଗୋଟେ ଏଫେକ୍ଟ ପବନ କଲା ଏବଂ ବର୍ଷା ହେଇକି ଯେଉଁ ଶିଳିପଥର ଯେଉଁ ମାଡ଼ ହେଲା, ଚାଷ ସମ୍ପୂର୍ଣ୍ଣ କାକୁଡ଼ି, କଖାରୁ, ବାଇଗଣ ଏବଂ ମୁଗ, ବିରି ସମ୍ପୂର୍ଣ୍ଣ ଭାବରେ 100% ନଷ୍ଟ ହୋଇଯାଇଛି। ବିଶେଷ କରି କୁଟସାହି ପଞ୍ଚାୟତରେ ଆପଣଙ୍କର ଗୋବର୍ଦ୍ଧନପୁର, ସାନରାଉତପଡ଼ା ଏବଂ ଯେଉଁଟା ବଙ୍ଗା, ଏ ବିଭିନ୍ନ ଏରିଆରେ କାଶପୁରା ଘର ଘର ଉପରେ ଗଛ ପଡ଼ିଛି, ଘରର ଆଜବେଷ୍ଟସ୍ ଉଡ଼େଇ ନେଇଛି। ତା ସହିତ କିଛି ଲୋକଙ୍କର ଚାଳ ଛପର ଘର ମଧ୍ୟ ପୁରା ଉଡ଼େଇ ନେଇଛି ଏବଂ ତା ସହିତ ଫସଲରେ କୁଆପଥର ପଡ଼ିଲା ପରେ ପରିବା ଫସଲ, ଧାନ ଫସଲ ନଷ୍ଟ ହେଇଛି। ଅଦିନିଆ ଘୂର୍ଣ୍ଣିଝଡ଼ ଯୋଗୁଁ ଛଟପଟ ହେଉଛନ୍ତି ଗରିବ ଲୋକ। ତେବେ ଗତକାଲି এই ଅଦିନିଆ ଝଡ଼ ଯୋଗୁଁ, କୁଆପଥର ମାଡ଼ ଯୋଗୁଁ ଚାଷୀ ସହିତ କ୍ଷତିଗ୍ରସ୍ତ ହୋଇଛନ୍ତି ଶତାଧିକ ପରିବାର। 100ରୁ ଉର୍ଦ୍ଧ୍ୱ ଘର ଭାଙ୍ଗି ମାଟିରେ ମିଶିଥିବା ବେଳେ ଅନେକ ଗଛ ଏବେ ସୁଦ୍ଧା ବି ଭାଙ୍ଗି ପଡ଼ି ରହିଛି। ତେବେ କେବେ ପ୍ରଶାସନ ସେମାନଙ୍କ ନିକଟତର ହେଉଛି ଆଉ କେବେ ସେମାନଙ୍କୁ ସହଯୋଗର ହାତ ବଢ଼ାଉଛି, ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଦୀନବନ୍ଧୁ ପ୍ରଧାନ, ଏମ୍ବିସି ନ୍ୟୁଜ୍। ବହୁ